हाय फ्रेंड्स, ମୁଁ ସେ ଚାରି ଚୋରଙ୍କର କାହାଣୀ। କୂଳରେ ଚୋର ଦୁଇ ଜଣ ଲାଗିଥିଲେ। ଜଣେ ବାବା କୂଳକୁ ଆସୁଥିଲେ, ଦେଖିଲେ ଏ ଦୁଇ ଜଣ ତାଙ୍କ କୁଟୀରକୁ ନେଇଗଲେ। କିଛି ଦିନ ପରେ ସେ ଦୁଇ ଚୋର ପୁରା ଭଲ ହୋଇଗଲେ। ବାବାଙ୍କୁ କହିଲେ, ଆପଣ ଘନ ଜଙ୍ଗଲରେ କୁଟୀର କରି ରହୁଛନ୍ତି କ'ଣ ପାଇଁ? ବାବା କହିଲେ, ମୁଁ କଳା ଯାଦୁ ଶିଖୁଥିଲି, ରହୁ ରହୁ ରହିଗଲି। ବାବା ଆମକୁ ଶିଖେଇବେ? ତମେ କ'ଣ ପାଇଁ କଳା ଯାଦୁ ଶିଖିବ? ବାବା, ଆମେ ଜଙ୍ଗଲରେ କୁଆଡ଼େ ଯିବୁ? ଆମର କେହି ନାହାନ୍ତି, ଆମକୁ ଶିଖାନ୍ତୁ। ବାବା, ହଉ ମୁଁ ଶିଖେଇବି। ଶିଖୁ ଶିଖୁ ବହୁତ ଦିନ ଚାଲିଗଲା। ବାବା ଦୁଇ ଜଣଙ୍କୁ ଡାକି କହିଲେ, ତୁମେ ଏବେ ସମ୍ପୂର୍ଣ୍ଣ ଶିଖିଗଲ, କାହାର କେବେ ଅମଙ୍ଗଳ କରିବ ନାହିଁ। ହଁ ବାବା। କିଛି ସମୟ ପରେ ବାବାଙ୍କର ପ୍ରାଣ ଚାଲିଗଲା। ଦୁଇ ଚୋର ଭାସି ଯାଇଥିଲେ। ସେ ଦୁଇ ଚୋର ଆଉ ଗୋଟେ ରାଜ୍ୟରେ ରହି ବ୍ୟବସାୟ କରୁଥିଲେ। ବାବାଙ୍କୁ ନେଇ ସମାଧି ଦେଲା ପରେ ଦୁଇ ଜଣ ଗଲେ ଭିକ୍ଷା କରିବାକୁ ଆଉ ଗୋଟେ ରାଜ୍ୟକୁ। ବାଟରେ ସେ ଦୁଇ ଜଣ ବ୍ୟବସାୟ କରୁଛନ୍ତି ଦେଖିଲେ। ତାଙ୍କ ପାଖକୁ ଗଲେ, ତାଙ୍କୁ ଭଲ ମନ୍ଦ କଥା ପଚାରିଲେ। ଏମିତି କେତେ ସମୟ କଥା ହେଲା ପରେ ଜଣେ କହିଲା, ଚାଲ ଆମ ରାଜ୍ୟକୁ ଫେରିଯିବା। ଆଉ ଜଣେ କହିଲା, ଆମକୁ ଲଙ୍ଗଳା କରି ବାଡ଼େଇକି ବିଦା କରିଥିଲେ, ଆମେ କେମିତି ଯିବା ସେ ରାଜ୍ୟକୁ? ବାବା କହିଲେ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆଉ ଜଣେ କହିଲେ, ନା ଆମେ ଯିବାନି। ବାବା, ଟିକେ ମୋ କଥା ଶୁଣ। ଆଉ ଜଣେ, ହଉ କୁହ। ଆମେ ଦୁଇ ଜଣ କଳା ଯାଦୁ ଶିଖିଛୁ, ତମେ ଦୁଇ ଜଣ ବାଣିଜ୍ୟ କରୁଛ। ଯଦି ଆମକୁ କେହି କିଛି କହନ୍ତି, ଆମେ ଦୁଇ ଜଣ ଯାଦୁ କରି ମୁହଁ ବନ୍ଦ କରିଦେବୁ। ସେହି ରାଜ୍ୟରେ ଆଉ ଜଣେ ଥିଲେ, ତାଙ୍କ ନାମ ହେଲା କଳ୍କୀ। ତାଙ୍କ ପାଖକୁ ଯାଇ ତାଙ୍କ ସହିତ କଥା ହେଇ, ସେ ବହୁତ ଶକ୍ତିଶାଳୀ ଥିଲେ। ସେମାନେ ସବୁ ମିଶିଗଲେ ସେ ରାଜ୍ୟକୁ ନିଜର କରିବା ଲାଗି। ସେ ରାଜ୍ୟରେ ପହଞ୍ଚିଲେ। କିଛି ସମୟ ପରେ ରାଜାଙ୍କ କାନରେ କଥା ପଡ଼ିଲା। ରାଜା କିଛି ସୈନ୍ୟଙ୍କୁ ପଠାଇଲେ, କହିଲେ, 5 ଜଣଙ୍କୁ ଧରି ଆଣ। ସୈନ୍ୟମାନେ ଗଲେ, ସୈନ୍ୟଙ୍କୁ ମାରିଦେଲେ। ରାଜା ଖବର ଦେଲେ, ଯଦି ବଞ୍ଚିବାକୁ ଚାହୁଁଛ ଆମ ରାଜ୍ୟ ଛାଡ଼ି ପଳାଅ ଓ ନହେଲେ ଯୁଦ୍ଧ କର। ଏ 5 ଜଣ କହିଲେ, ଆମେ ଯୁଦ୍ଧ କରିବୁ। ଯୁଦ୍ଧ ହେଲା ପରେ କିଛି ଦିନ ଚାଲିଗଲା। ରାଜା ହାରିଗଲେ। କଳି ସମସ୍ତଙ୍କୁ ମାରି ନିଜେ ରାଜା ହେଲେ।